Hello everyone, welcome to my channel. ଏହି ଭିଡ଼ିଓରେ ଆମେ ଜାଣିବା କେମିତି ନିଜର ଆଣ୍ଡ୍ରଏଡ଼୍ ମୋବାଇଲ ମାଧ୍ୟମରେ ପିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ଥିବା ଚାଷୀମାନଙ୍କର ଫେସ୍ ବା ଚେହେରାକୁ ସ୍କାନ୍ କରି ଇ କେୱାଇସି କରିପାରିବା। ଚେହେରା ସ୍କାନ୍ କରି ପିଏମ୍ କିଷାନ ଯୋଜନାରେ ଇ କେୱାଇସି କରିବା ପାଇଁ ସ୍କ୍ରିନ୍ରେ ଡିସପ୍ଲେ ହେଉଥିବା ଦୁଇଟି ଆପ୍କୁ ନିଜ ମୋବାଇଲରେ ଇନଷ୍ଟଲ୍ କରିବା ପାଇଁ ପଡ଼ିବ। ଆସନ୍ତୁ ଦେଖିବା ପୁରା ପ୍ରୋସେସ୍ କେମିତି କରିବାକୁ ହେବ। ପ୍ରଥମେ ପ୍ଲେ ଷ୍ଟୋରକୁ ଯିବା। ପ୍ଲେ ଷ୍ଟୋର ଓପନ୍ କରିନିଅନ୍ତୁ ଓ ଆଧାର ଫେସ୍ ଆର୍ ଡି ଏହି ଆପ୍ଟିକୁ ଇନଷ୍ଟଲ୍ କରିନିଅନ୍ତୁ। ଏହି ଆପ୍ଟି ଇନଷ୍ଟଲ୍ କଲା ପରେ ଆପଣ ଆଉ ଗୋଟେ ଆପ୍ ଇନଷ୍ଟଲ୍ କରିବାକୁ ହେବ, ପିଏମ୍ କିଷାନ ଜିଓଆଇ। ଏହି ଆପ୍ଟିକୁ ମଧ୍ୟ ଇନଷ୍ଟଲ୍ କରିନିଅନ୍ତୁ। ତାପରେ ଆମେ ମେନ୍ ସ୍କ୍ରିନ୍କି ଯିବା। ମେନ୍ ସ୍କ୍ରିନ୍କି ଗଲେ ଆପଣ କେବଳ ଗୋଟିଏ ଆପ୍ ହିଁ ଶୋ ଦେଖିପାରିବେ, କାହିଁକିନା ଆଧାର ଫେସ୍ ଆର୍ ଡି ଆପ୍ଟି ହାଇଡ଼୍ ହେଇଯାଇଥାଏ। ଆସନ୍ତୁ ପିଏମ୍ କିଷାନ ଆପ୍ଟିକୁ ଓପନ୍ କରିନେବା। ଏଇଠି ଦୁଇଟି ଅପସନ୍ ଦେବ। ଆମେ ଲଗ୍ଇନ୍ ଅପସନ୍ ଚୁଜ୍ କରି ଲଗ୍ଇନ୍ ଅପସନ୍ରେ କ୍ଲିକ୍ କଲା ପରେ ଲଗ୍ଇନ୍ ଟାଇପ୍ ଅପସନ୍ ଆସିବ। ଲଗ୍ଇନ୍ ଟାଇପ୍ ଅପସନ୍ରେ କ୍ଲିକ୍ କରନ୍ତୁ। ସେଲେକ୍ଟ କରିବାକୁ ହେବ ଆମକୁ ଦୁଇଟା ଅପସନ୍ ମଧ୍ୟରୁ ଗୋଟେ, ଷ୍ଟେଟ୍ ଅଫିସିଆଲ୍, ବେନିଫିସିଆରୀ। ବେନିଫିସିଆରୀ ଅପସନ୍ଟିକୁ ଆପଣ ଚୁଜ୍ କରନ୍ତୁ। ଏଥିରେ ପୁଣି ଦୁଇଟା ଅପସନ୍ ଦେଖେଇବ, ରେଜିଷ୍ଟ୍ରେସନ୍ ଆଇଡି ଆଉ ଆଧାର। ଦୁଇଟା ଭିତରୁ ଆପଣ ଯେଉଁଟା ବି ଦେଇପାରିବେ। ଏଠି ମନେ ରଖନ୍ତୁ, ଯେଉଁ ରେଜିଷ୍ଟ୍ରେସନ୍ ଆଇଡି ଆଉ ଆଧାର ଆମେ ଦେଉଛେ, ସେଇଟା ହେଉଛି ଅଲରେଡ଼ି ପିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ଚାଷୀଙ୍କର ଆଉ ତାଙ୍କର ମୋବାଇଲ ନମ୍ବର ମଧ୍ୟ ପିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ଥିବାର ଅଛି। ନହେଲେ ଓଟିପି ଯିବନି, ଆମେ ଲଗ୍ଇନ୍ କରିପାରିବାନି। ସେଇଥିପାଇଁ ଏମିତି ଚାଷୀ ଜଣକୁ ଆପଣ ଡାକନ୍ତୁ ବା ତାଙ୍କର ଆଇଡି ବା ଆଧାରରେ ଲଗ୍ଇନ୍ କରନ୍ତୁ, ଯାହାଙ୍କର ମୋବାଇଲ ନମ୍ବର ମଧ୍ୟ ଲିଙ୍କ ଥିବ। ଫଳରେ ଓଟିପି ଆସିବ, ଆପଣ ଲଗ୍ଇନ୍ କରିପାରିବେ। ରେଜିଷ୍ଟ୍ରେସନ୍ ନମ୍ବର ଦେଲା ପରେ ଗେଟ୍ ଓଟିପିରେ କ୍ଲିକ୍ କରନ୍ତୁ। ଓଟିପିଟି ଯିବ ଯେଉଁ ଚାଷୀଙ୍କର ଅଲରେଡ଼ି ପିଏମ୍ କିଷାନ, ଆମେ ଯାହାର ଆଧାର କିମ୍ବା ରେଜିଷ୍ଟ୍ରେସନ୍ ଆଇଡି ଦେଇଛୁ, ତାଙ୍କ ମୋବାଇଲ ନମ୍ବରକୁ। ଏଇ ଆସିଗଲାଣି। ତାପରେ ଲଗ୍ଇନ୍ ହେଇଯିବ। ଲଗ୍ଇନ୍ ହେଲା ପରେ ଆପଣ ଡ୍ୟାସବୋର୍ଡ଼କୁ କ୍ଲିକ୍ କଲା ପରେ ଦେଖିପାରିବେ ଯେ ଯେଉଁ ଚାଷୀର ଆମେ ଲଗ୍ଇନ୍ କରିଛେ, ତାଙ୍କର ବିବରଣୀ ଟୋଟାଲ୍ ଏଠି ଶୋ କରିବ। ବ୍ୟାକ୍ କରନ୍ତୁ ଓ ଏଠି ଦେଖନ୍ତୁ, ତିନିଟି ଡଟ୍ ଅଛି। ଏଇ ତିନିଟି ଡଟ୍କୁ ଟଚ୍ କଲା ପରେ ଆମକୁ ଫରଗଟ୍ ଏମ୍ ପିନ୍ ଆଉ ଚେଞ୍ଜ ଏମ୍ ପିନ୍ ଅପସନ୍ ଅଛି। ଏଠି ଆମେ ଫରଗଟ୍ ଏମ୍ ପିନ୍ କରି ଏମ୍ ପିନ୍ ସେଟ୍ କରିବାକୁ ହେବ। ଥରେ ଥରେ କ'ଣ ହୁଏ, ଏମ୍ ପିନ୍ ଯେମିତି ଆମେ ଲଗ୍ଇନ୍ କରିବା, ଏମ୍ ପିନ୍ ଅପସନ୍ ମାଗିନିଏ, କିନ୍ତୁ ଏଥିରେ ମାଗିନି। ତ ଆମକୁ ଫରଗଟ୍ ଏମ୍ ପିନ୍ କରିକି ଏମ୍ ପିନ୍ ରିସେଟ୍ କରିବାକୁ ହେବ। ଓଟିପିଟେ ଯିବ ଆମର, ଯେଉଁ ଚାଷୀର ଆମେ ଲଗ୍ଇନ୍ କରିଛେ, ତା ମୋବାଇଲକୁ ଓଟିପି ଯିବ। ଓଟିପି ଏଠି ଏଣ୍ଟ୍ରି କଲା ପରେ ଆମେ ଏମ୍ ପିନ୍ଟା ରିସେଟ୍, 6 ଟିକିଆ ଏମ୍ ପିନ୍ଟେ ଆମେ ରିସେଟ୍ କରିପାରିବା। ଏମ୍ ପିନ୍ ରିସେଟ୍ କଲା ପରେ ପୁଣି ବ୍ୟାକ୍ କରି ଆମେ ଡ୍ୟାସବୋର୍ଡ଼ ଅପସନ୍କୁ ଟଚ୍ କରିବା। ଡ୍ୟାସବୋର୍ଡ଼ ଅପସନ୍ ଟଚ୍ କଲା ପରେ ସେଠି ଦୁଇଟି ଅପସନ୍ ଯେଉଁ ଆମେ ଦେଖୁଛେ, ଏଇ ତଲେ ବ୍ଲୁ ଅପସନ୍ରେ e-KYC for other beneficiary। ଏଥିରେ ଯେଉଁ ଚାଷୀର ଆମେ ଇ କେୱାଇସି କରିବା, ତା'ର ଆଧାର ନମ୍ବର ଏଣ୍ଟ୍ରି କରିବା। ଆଧାର ନମ୍ବର ଏଣ୍ଟ୍ରି କରି ସର୍ଚ୍ଚ ଅପସନ୍ରେ କ୍ଲିକ୍ କରିବା। ତାପରେ ଏମ୍ ପିନ୍ ମାଗିବ। ଆମେ ଯେଉଁ ଏମ୍ ପିନ୍ ସେଟ୍ କରିଥିଲେ, ଏମ୍ ପିନ୍ ଦେଇ ସବମିଟ୍ ଅପସନ୍ରେ କ୍ଲିକ୍ କରନ୍ତୁ। ତାପରେ କନସେଣ୍ଟ ଫର୍ମ ଆସିବ, ଏଗ୍ରି ଟିକ୍ କରନ୍ତୁ। ତାପରେ ସ୍କାନ୍ ଫେସ୍ରେ କ୍ଲିକ୍ କରନ୍ତୁ। ସ୍କାନ୍ ଫେସ୍ରେ କ୍ଲିକ୍ କଲା ପରେ ଯେଉଁ ଚାଷୀର ସ୍କାନ୍ କରିବେ ଆପଣ, ତାକୁ ଠିକ୍ ଲାଇଟ୍ ଯେମିତି ଭଲ ଥିବ, ସେମିତି ଜାଗାରେ ଠିଆ କରନ୍ତୁ ଆଉ ଆଖିକୁ open close, open close, blinking କରିବାକୁ କୁହନ୍ତୁ। ଫଳରେ ଭଲରେ କ୍ୟାପଚର୍ ହେବ ଆଉ ଫେସ୍ଟାକୁ ସେ ରିଡ଼୍ କରିବ। ଯେଉଁଠି ଦେଖନ୍ତୁ, ଇମେଜ୍ କ୍ୟାପଚର୍ ସକ୍ସେସଫୁଲି ତା ଲେଖିଛି, ତା ଆମେ ଜାଣିଲେ ଯେ ଠିକ୍ସେ ନେଇଗଲା ଆଉ ଏ ଇନଫର୍ମେସନ୍ ଦେବ ଯେ ତାର ହେଇଯାଇଛି କେୱାଇସି। ଜଣେ ଚାଷୀର ଲଗ୍ଇନ୍ କଲେ ଆମେ ଏମିତି 100 ଜଣ ଚାଷୀଙ୍କର ଇ କେୱାଇସି କରିପାରିବା।